ସ୍ଥାନସ୍ଥଳ ବଡ଼ଦାଣ୍ଡ ଉଠା ଦୋକାନୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆମେ ଜେଜେବାପା ବାପା ଅମଳରୁ ଦୋକାନ କରି ପରିବାର ମେଣ୍ଟାଉଥିଲୁ। 2019 ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ମାନେ ଆମର ଆରମ୍ଭ ହେବା ପୂର୍ବରୁ ସବ୍ କଲେକ୍ଟରଙ୍କ ଲିଷ୍ଟ ଭେଣ୍ଡର ଲିଷ୍ଟ ପ୍ରକାଶ ପାଇଥିଲା। ସେଥିରେ ଆମ ସମସ୍ତଙ୍କର ନାମ ଅଛି। ଆମେ ବି ସରକାରୀ ସହାୟତା ସେତେବେଳେ ମଧ୍ୟ ପାଇଥିଲୁ। 30,000 ଟଙ୍କା ଫନି ସହାୟତା କରୋନା ସହାୟତା ପାଇଥିଲୁ, କିନ୍ତୁ କୌଣସି ଜାଗାରେ ଥଇଥାନ ହେଇନଥିଲୁ। ସେମିତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଡାଲା ଆଉ ଠେଲା ଧରିକି ଦୋକାନ ବ୍ୟବସାୟ କରି ପରିବାର ମେଣ୍ଟାଉଥିଲୁ। କିନ୍ତୁ ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପୂର୍ବରୁ ଗତ ଡିସେମ୍ବର ମାସରେ ପୌର ସଂସ୍ଥା ସର୍ଭେ କରିଥିଲା, କିନ୍ତୁ ସେ ଆମ କିଛି ଲୋକଙ୍କୁ କିଛି ଦୋକାନକୁ ସର୍ଭେ କଲା, ଅନ୍ୟମାନଙ୍କୁ ସର୍ଭେ କଲା ନାହିଁ। ଯେଉଁମାନେ ସର୍ଭେ ହେଇଥିଲେ ସେମାନେ ଏବେ ବି ମାସକୁ 15,000 ଟଙ୍କା ଲେଖାଏଁ ପାଉଛନ୍ତି, ଭେଣ୍ଡିଂ ଜୋନ୍ ପାଇଁ 25,000 ପାଉଛନ୍ତି। କିନ୍ତୁ ଆମେ ପାଖାପାଖି 3 ମାସ ହେଇଗଲାଣି, ଆମେ 208 ଜଣ ପାଇନୁ। ଶ୍ରୀ ଜଗନ୍ନାଥ ମିଳିତ କ୍ଷୁଦ୍ର ବ୍ୟବସାୟ ସଂଘର 208 ଜଣ ଏ ସବୁ ପୁରୀ ବାସିନ୍ଦା ଆଜ୍ଞା। ପୁରୀର ଚତୁଃପାର୍ଶ୍ୱ ନିର୍ଦ୍ଦିଷ୍ଟ ଦାବି ହେଉଛି ଆମକୁ ମାନେ ଉପଯୁକ୍ତ ଜାଗାରେ ଥଇଥାନ କରାଯାଉ। ଯେହେତୁ ଆମେ ଦୋକାନ 3 ମାସ ହେଲା ଉଠେଇଲୁଣୁ, ଘର ଭଡ଼ା ଦେଇପାରୁନୁ, ପିଲାଙ୍କ ପାଠପଢ଼ା ଖର୍ଚ୍ଚ ଦେଇପାରୁନୁ, ଅନ୍ୟମାନେ ଯେଉଁପରି ଅନ୍ୟ ଦୋକାନୀମାନେ ଯେଉଁ ପ୍ରକାର ସରକାରୀ ସହାୟତା ପାଉଛନ୍ତି, ଆମେମାନେ ସେହି ପ୍ରକାର ସରକାରୀ ସହାୟତା ପାଇବୁ। କାରଣ ଆଗକୁ ଯେଉଁ ନିର୍ବାଚନ ଅଛି ସେଥିରେ ଆମେ ଘର ଘର ବୁଲିକି ଏଇ ଜିନିଷ କହିବୁ ଯେ ବଡ଼ଦାଣ୍ଡର ଉଠା ଦୋକାନୀମାନଙ୍କୁ 2 ଭାଗ କରି ଗୋଟେ ଭାଗକୁ ସବୁ ସୁବିଧା ସୁଯୋଗ ଦେଉଛନ୍ତି। କିନ୍ତୁ ଆମମାନଙ୍କ ପାଖରେ ସମସ୍ତ ଉପଯୁକ୍ତ କାଗଜ ଥିଲେ ମଧ୍ୟ ଆମମାନଙ୍କୁ ଗ୍ରହଣ କରୁନାହାନ୍ତି। ଆମେ ସେମିତି ବଡ଼ଦାଣ୍ଡରେ ବସିବୁ। ଆଗାମୀ ନିର୍ବାଚନରେ ଆମେ ଘର ଘର ବୁଲି ଆଜ୍ଞା ସଚେତନ କରିବୁ, ଯେ ଭୋଟରମାନଙ୍କୁ ସଚେତନ କରିବୁ, ପୁରୀ ନାଗରିକଙ୍କୁ ସଚେତନ କରିବୁ, ଯେ କହିବୁ ଯେ 4,200 କୋଟି ଟଙ୍କା ଖର୍ଚ୍ଚ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ସ୍ଥାୟୀ ଚପଲ ଷ୍ଟାଣ୍ଡ ସ୍ଥାୟୀ ଲଗେଜ୍ ଷ୍ଟାଣ୍ଡ ବି ହେଇପାରିଲାନି। ରୋଡ଼ ଆମେ କ'ଣ ହଁ ଆଜ୍ଞା, 26 ତାରିଖ ଦିନ ପୁରୀ ବନ୍ଦ ଡାକରା ପାଇଁ ଆମର ପ୍ରସ୍ତୁତି ଚାଲିଛି। ପୁରୀ ବନ୍ଦ ପାଇଁ ଆଜ୍ଞା ପ୍ରସ୍ତୁତି ଚାଲିଛି। ଆମ ନିଶ୍ଚିନ୍ତ ଆଜ୍ଞା ଉଚିତ ଜବାବ ଦେବୁ। ଆମେ ଭୋଟର ମାଧ୍ୟମରେ ସଚେତନ କରିବୁ, ସରକାରକୁ ଜବାବ ଦେବୁ ଯେ ସରକାର ଯେମିତି ଆଜ୍ଞା ଆମ ସମ ମାନେ ବାହାରୁ ଯିଏ ଆସିଲା, ପୁରୀ ବାହାରୁ ଯିଏ ଆସିଲା ସେ ଆଜ୍ଞା ଭେଣ୍ଡିଂ ଜୋନ୍ ପାଇଲା, ସରକାରୀ ସହାୟତା ପାଇଲା। ଆମେ ପୁରୀର ବାସିନ୍ଦା ଆଜ୍ଞା ଆଜ୍ଞା ଏପର୍ଯ୍ୟନ୍ତ ଟଙ୍କାଟେ ପାଇନୁ। ଏବେ ବଡ଼ଦାଣ୍ଡରେ ବି ଡାଲା ଧରି ବସିଲେ ପୋଲିସ ଆଉ ପର ସଂସ୍ଥା ମିଶିକି ବାଡ଼ଉଛନ୍ତି। ଆମର ଏଇଟା ଗଣଧାରଣା ବି କହିହେବ ନାହିଁ, ଯଦିଓ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଗଣଧାରଣା ଦେଇଛୁ, ଯେ ସରକାରଙ୍କ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ସରକାରଙ୍କୁ କହୁଛୁ। ସରକାରଙ୍କ ଆଇନ ହେଉଛି ଏହା, 2014 କେନ୍ଦ୍ର ସରକାର, 2015 ଆମ ରାଜ୍ୟ ସରକାର ଉଠା ଦୋକାନୀମାନଙ୍କ ସୁରକ୍ଷା ଆଉ ଥଇଥାନ ପାଇଁ ଆଇନ କରିଛନ୍ତି। କିନ୍ତୁ ପୁରୀରେ ତା'ର ବ୍ୟତିକ୍ରମ ଦେଖାଦେଇଛି। କ'ଣ ବ୍ୟତିକ୍ରମ ଦେଖାଦେଇଛି ନା, ଜଗନ୍ନାଥ ଆସିଲା ଦିନରୁ, ଶ୍ରୀମନ୍ଦିର ହେଲା ଦିନରୁ ଉଠା ଦୋକାନୀମାନେ ଅଛନ୍ତି। କାରଣ ଜଗନ୍ନାଥଙ୍କ ପାଖରୁ ଯିଏ ବାହାରିବ ସେ କଦଳୀପତ୍ର ନିର୍ମାଲ୍ୟ କିଣିବ, ଖଜା କିଣିବ, ଭୋଗେଇ କିଣିବ, ଜଗନ୍ନାଥଙ୍କ ମୂର୍ତ୍ତିଟିଏ କିଣିବ, ଘରକୁ ଯିବ। କିନ୍ତୁ ଏଠି ଏବେ ସିଂହଦ୍ୱାର ଚାରିପଟରେ, ଶ୍ରୀମନ୍ଦିର ଚାରିପଟରେ କ'ଣ ପରିକ୍ରମା କାର୍ଯ୍ୟ ହେଲା? ଠିକ୍ ଅଛି, ପରିକ୍ରମା କାର୍ଯ୍ୟ ବେଳେ ଆମ ଉଠା ଦୋକାନୀମାନଙ୍କୁ କହିଛେ ଉଠିଯିବା ପାଇଁ, ଆମେ ଉଠିଗଲୁ। କିନ୍ତୁ ଉଠିଯିବା ପରେ ଆମ ପେଟ ବାଟଣା ପାଇଁ ସରକାର କିଛି ବିଚାର ଆଲୋଚନା କଲେ ନାହିଁ, ତାଙ୍କ ସୁରକ୍ଷା ଦେଲେ ନାହିଁ, କିମ୍ବା ଥଇଥାନ କରିବା ପ୍ରସଙ୍ଗ ଉଠିଲେ ନାହିଁ। ପରନ୍ତୁ ଆମ ଉଠା ଦୋକାନୀଙ୍କ ଭିତରେ ବିଭାଜନ ସୃଷ୍ଟି କଲେ। କ'ଣ ବିଭାଜନ ସୃଷ୍ଟି କଲେ? ସିଂହଦ୍ୱାର ଚାରିପଟରେ ଯେଉଁ ଉଠା ଦୋକାନୀ ଥିଲେ ସେମାନେ ପ୍ରଥମ ଉଠିଗଲେ, ତାଙ୍କ ନାମ ପଞ୍ଜୀକରଣ କରାଗଲା ନାହିଁ। ଦ୍ୱିତୀୟରେ ସିଂହଦ୍ୱାର ଠୁଁ ଆପଣଙ୍କର ମେଡ଼ିକାଲ ଛକ ଯାଙ୍କେ ଅନ୍ୟ ଉଠା ଦୋକାନୀମାନଙ୍କୁ ଉଠାଇଦେଲେ, ତାଙ୍କ କ'ଣ ପଞ୍ଜୀକରଣ କରି ତାଙ୍କୁ କିଛି ସାହାଯ୍ୟ ଦେଇଛନ୍ତି। କିନ୍ତୁ ଏଠି ଆମର ଉଠା ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉଠା ଦୋକାନୀମାନେ କୌଣସି ବେନିଫିଟ୍ ପାଇନାହାନ୍ତି। ସେ ବେନିଫିଟ୍ ପ୍ରସଙ୍ଗ ବାଦେ ଆମେ ପୁଣି ସରକାରଙ୍କୁ କହୁଛୁ, ଠିକ୍ ଅଛି, କାହାକୁ ବେନିଫିଟ୍ ଦେଇଛ କାହାକୁ ବେନିଫିଟ୍ ନ ଦେଇଛ ଅଲଗା କଥା, ଆମକୁ ଥଇଥାନ କରିବାକୁ କୁହ। ଥଇଥାନ କରିବା ପ୍ରସଙ୍ଗରେ ସରକାର ମଧ୍ୟ ନିରବ ଦ୍ରଷ୍ଟା, ଯାହା ଆମକୁ ପ୍ରଲୋଭିତ କରୁଛନ୍ତି ତାହା ମଧ୍ୟ ଆମ ଉଠା ଦୋକାନୀମାନଙ୍କ ପାଇଁ ନୁହେଁ। ପରେ ନୁହେଁ, ଏଇଟା ଚାଲିବ। ଆମର ଏଇ ଆନ୍ଦୋଳନଟି, ଏଇଟା ମୁଁ କହିଛି ଆପଣଙ୍କୁ, ଏଇଟା ଆନ୍ଦୋଳନ ନୁହେଁ। କିନ୍ତୁ ସରକାରଙ୍କ 2014 ଆଇନ ଅଫିସରମାନେ ପଢ଼ନ୍ତୁ, 2015 ଆଇନ ସରକାର ପଢ଼ନ୍ତୁ, ଆମ ଜିଲ୍ଲା କର୍ତ୍ତୃପକ୍ଷ ପଢ଼ନ୍ତୁ, ପଢ଼ିକି ତାକୁ କାର୍ଯ୍ୟକାରୀ କରନ୍ତୁ। ଆମେ ସେ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛୁ, ପଢ଼ିବା ପାଇଁ କହୁଛୁ ତାଙ୍କୁ। ସେ ପଢ଼ିଲେ ଛାଙ୍କୁ ବୁଝିପାରିବେ ଆମେ କାହିଁ ଏଠି ବସିଛୁ।
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी बुलां नहीं।